ଜୟ ଜଗନ୍ନାଥ ଆଜ୍ଞା। ଏଇ ଭିଡ଼ିଓଟି ବନେଇବାର ଉଦ୍ଦେଶ୍ୟ ହେଉଛି, ଆଜିକାଲି ଯେଉଁ ପିଲାମାନେ ଅଛନ୍ତି, ଭାଇ ଭଉଣୀମାନେ, ସେମାନେ ପ୍ରତ୍ୟେକ କଥାରେ ଗୋଟେ ପ୍ରକାର ଧମକି ଦେଉଛନ୍ତି ବାପା ମାଆମାନଙ୍କୁ। ଏମିତି ବହୁତ କେସ୍ ଆମ ସ୍କୁଲକୁ ଆସୁଛି ଯେ ପିଲାମାନଙ୍କୁ ଆମେ କହିଲେ ପିଲାମାନେ ରାଗଉଛନ୍ତି, କହୁଛନ୍ତି ଆମେ ଘର ଛାଡ଼ିକି ପଳେଇବୁ, ବିଷ ଖାଇଦେବୁ, ଏଇଟା କରିବୁ, ସେଇଟା କରିବୁ। ଆଚ୍ଛା, ଯେଉଁ ଭାଇ ଭଉଣୀମାନେ, ଯେଉଁ ପିଲାମାନେ ଦେଖୁଛ, ଟିକେ ଏତିକି ବୁଝ, ତୁମ ବାପା ମା' କେତେ କଷ୍ଟ କରିକି ତୁମକୁ ଜନ୍ମ ଦେଲେ। ବହୁତ ଦିଅଁ ଦେବତା ବୁଝିକି ସେମାନେ ବହୁତ କିଛି ଆଶା ତୁମଠାରୁ ରଖିଛନ୍ତି। କିନ୍ତୁ କ'ଣ ପାଇଁ ଏ ଯୁଗର ପ୍ରଭାବ ନା କ'ଣ, ଟିକେ ଟିକେ କଥାରେ ପିଲାମାନେ କହୁଛନ୍ତି ଆମେ ସୁଇସାଇଡ଼୍ କରିଦେବୁ ଏବଂ ସୁଇସାଇଡ଼୍ ବି କରିଦେଉଛନ୍ତି, ଘର ଛାଡ଼ିକି ପଳାଉଛନ୍ତି। ଘର ଛାଡ଼ିକି ପଳେଇଲା ପରେ ତାଙ୍କ ସହିତ ଯେଉଁ ଘଟଣା ଘଟୁଛି, ତାକୁ ସମାଧାନ କରିବାକୁ ପୁଣି ସେଇ ବାପା ବୋଉ ଯିବେ। ଆରେ ବାବା, ବାପା ବୋଉ ତୁମକୁ କ'ଣ କହିଥିଲେ ଘର ଛାଡ଼ିକି ଯା ବୋଲି? ତାହେଲେ କାହିଁ ଯାଉଛ? ଥରେ ବାପା ବୋଉଙ୍କ କଥା ଭାବିକି ଦେଖ, ତାଙ୍କଠୁ ଭଲ କିଛି ପାଇବନି, କେହି ବି ନୁହଁ। ଯେଉଁମାନେ ବାପା ବୋଉଙ୍କ ଉପରେ ରାଗିକି କହୁଛ ଘର ଛାଡ଼ିକି ଯିବୁ ହେରି, ଏଇଟା କରିବୁ, ସେଇଟା କରିବୁ, ତାଙ୍କଠୁ ଭଲ ଦୁନିଆରେ କେହି ମିଳିବେନି। ତେଣୁ କାହିଁ ତାଙ୍କୁ ଏତେ କଷ୍ଟ ଦେଉଛ? ସେମାନେ କେତେ କଷ୍ଟ, କେତେ ପରିଶ୍ରମ କରିକି ତୁମ ପାଇଁ, ତୁମକୁ ପଢ଼େଇବେ, ତୁମକୁ ପିନ୍ଧେଇବେ, ଖୁଆଇବେ, ପାଞ୍ଚ ଲୋକଙ୍କ ଭିତରେ ସମାନ କରିବା ପାଇଁ ଦିନ ରାତି ପରିଶ୍ରମ କରୁଛନ୍ତି। ହେଲେ ତୁମେ ତାଙ୍କୁ କ'ଣ କରୁଛ? ତୁମେ ତାଙ୍କୁ ଏଭଳିଆ ବ୍ୟବହାର ଦେଖାଉଛ ଯେଉଁଟାକି ସେମାନେ ବଞ୍ଚି ଥାଉ ଥାଉ ମରିଯାଉଛନ୍ତି। ବହୁତ ଜାଗାରେ ଦେଖ, ଝିଅମାନେ ବି ସେଇଆ। ହେ, ଆମ ବାପା କାହିଁ ମୁଁ ଏତେ ବଡ଼ ହେଲାଣି କାନ ମୋଡ଼ିଲେ, କାହିଁ ରାଗେଇଲେ? ପୁଅମାନେ ବି ସେଇଆ। ଆରେ ଭାଇ, ତୁମେ ଯେତେ ବଡ଼ ହୁଅ, ବାପା ବୋଉ ଯଦି କାନ ମୋଡ଼ୁଛନ୍ତି ତାହେଲେ ଭାବ, ଏବଂ ତୁମେ ଚୁପଚାପ ରହୁଛ, ତାହେଲେ ସେଠି ବହୁତ ଭଲ ପାଇବା ଅଛି। ବାପା ମା' ଆକଟ କରିବେନି? ତୁମକୁ କିଏ କ'ଣ କହିଲେ ତାଙ୍କ ଦେହରେ ନିଆଁ ଲାଗିଯାଏ। ହେଲେ ତୁମେ ତ ତାଙ୍କ ଦେହରେ ନିଆଁ ଲଗାଉଛ, ତାକୁ ଛଡ଼େଇବ କିଏ? ତେଣୁ ସେଭଳିଆ ବ୍ୟବହାର କରନି। ବାପା ବୋଉଙ୍କୁ ଭଲ ପାଅ, ନିଜର ସ୍ୱପ୍ନକୁ ବାପା ବୋଉଙ୍କର ସ୍ୱପ୍ନ ବନାଅ। ଦେଖିବ, ତୁମେ ବହୁତ ବାଟ ଯିବ। କାରଣ ତାଙ୍କ ଆଶୀର୍ବାଦ ରହିଲେ ଆମେ ଉପରକୁ ଯାଇପାରିବା। ତେଣୁ ବାପା ବୋଉଙ୍କ ଆଶୀର୍ବାଦ ବିନା ଆମେ କିଛି ଭଲ କରିପାରିବାନି, କେବେ ହେବନି। ସଫଳତା ଯେଉଁମାନେ ପାଇଛନ୍ତି, ତାଙ୍କର କାହାଣୀ ଦେଖ, ସେମାନଙ୍କର ବାପା ବୋଉଙ୍କର ଆଶୀର୍ବାଦ ଥିବ। ତେଣୁ ତୁମମାନେ ଏଭଳିଆ କଷ୍ଟ ତାଙ୍କୁ ଦିଅନି। ବାପା ବୋଉଙ୍କୁ ଭଲ ପାଅ। ଯଦି କେଉଁ ଜାଗାରେ କିଛି ବାପା ବୋଉ କଥା ହେଉଛନ୍ତି, ତୁମେ ସେଠି ଜବାବ ଦିଅନି। ତୁମର ଏଇଭଳି ବ୍ୟବହାରରେ ସେମାନେ ଖୁସି ହେବେ। କିନ୍ତୁ ତୁମେ ଯେଉଁ କଦର୍ଯ୍ୟ ବ୍ୟବହାର ଦେଖାଉଛ, ରାଗଉଛ, ଘର ଛାଡ଼ିକି ପଳାଉଛ, ଏଥିରେ ସେମାନେ ବହୁତ କଷ୍ଟ ପାଉଛନ୍ତି। ତେଣୁ ଏଭଳି କରନି। ଜୟ ଜଗନ୍ନାଥ।